ଆଜ୍ଞା ନମସ୍କାର, ମୁଇଁ ସରୋଜ ନାୟକ ଆପଣଙ୍କୁ ସ୍ୱାଗତ କରୁଛେଁ ଗାଁ ପ୍ରତିଭାର ଆଉ ଗୋଟେ ନୂଆ ଏପିସୋଡ଼କି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଲାଲା ଡୁଙ୍ଗରି ଋଷିକୁଲ୍ୟ ଆଶ୍ରମ, ଯେନ୍ଟାକି କୁହାଯାଉଛି କଗାଁ ଆଉ ମିର୍ଦ୍ଧାପାଲିର ବର୍ଡ଼ରରେ ଏଇ ଜାଗାଟା ଅଛି। ଆଉ ଆଜି ଆମେ ଭେଟମା ମିର୍ଦ୍ଧାପାଲିର ସେହି ଜଣେ ଗାଁ ପ୍ରତିଭାଙ୍କୁ, ଯାହାଙ୍କର ନାଁ ହେଉଛି ବିଶ୍ୱାମିତ୍ର ପଟେଲ। ଆସୁନ୍ ତାହାକୁ ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର। ନମସ୍ତେ। ବହୁତ ଖୁସି ଲାଗୁଛି ଆଜ୍ଞା, ଆଜି ଆପଣଙ୍କୁ ଆମେ ଖୋଜି ଖୋଜିକିରି ପାଇଛୁ। ଆଜ୍ଞା, ଆପଣଙ୍କର ନାଁଟା ବିଶ୍ୱାମିତ୍ର ପଟେଲ? ଆଜ୍ଞା। ଆମେ ଆପଣଙ୍କର ନାଁଟା ବହୁତ ଦିନ ଶୁଣିଥିଲୁ ଆଉ ଆପଣଙ୍କର ମୁହଁରୁ ସେ ମିଠା ମିଠା କଥା ଦ୍ୱୀପ ଶୁଣବାର ବହୁତ ଦିନ ଆଗ୍ରହ ବି ଥିଲା। ହୁଏତ ସଂଯୋଗ ନାଇଁ ହେଇପାରୁଥାଇ ଭଗବାନଙ୍କର। ଆଜି ଗୋଟେ ସୁନ୍ଦର ଜାଗାରେ ଆପଣଙ୍କ ସହ ସଂଯୋଗ ହେଇଗଲା। ଆଜି ଆପଣଙ୍କର ବିଷୟରେ ଜାଣମା, କିଛି କଥା ଶୁଣମା। ତାର ଆଗରୁ ଆମର ଦର୍ଶକ ଦରବାରକେ ମୁଁ ଜଣାବାର ଲାଗି ଚାହିଁବି ଆପଣଙ୍କର ପରିଚୟ ଆଉ ପରିବାରରେ କିଏ କିଏ ସବୁ ଅଛନ୍। ଆଜ୍ଞା ହଁ, ମୋର ନାଁ ହେଉଛି ବିଶ୍ୱାମିତ୍ର ପଟେଲ। ମୁଁ ହେଉଛି ମିର୍ଦ୍ଧାପାଲିର ଜଣେ ସ୍ଥାୟୀ ବାସିନ୍ଦା। ମୋର ପୁଅ ନାହିଁ। ମୋର 5ଟି ଝିଅ। 5 ଝିଅର ବାହା ବର୍ତ୍ତମାନ ସାରି ଦେଇଛୁ। ବର୍ତ୍ତମାନ ଆମେ ଦୁହିଁ ପ୍ରାଣୀ ସ୍ୱାମୀ ସ୍ତ୍ରୀ ରହୁଛୁ। ମୁଁ ୟା ପୂର୍ବରୁ ଗୋଟେ ଚାକିରି କରୁଥିଲି ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ। 2009ରୁ ରିଟାୟାର୍ଡ଼ କରିକରି ବର୍ତ୍ତମାନ ମୁଇଁ ଗାଁରେ ଅଛେ ଆଉ ଗୋଟେ ଛୋଟ ଚାଷୀ। ମୋର ମାତ୍ର 2 ଏକର ଜମି ଅଛେ, ଯେନ୍ଥିରୁ ଯାହା ଉତ୍ପାଦନ ହେସି ସେଥିରେ ଆମେ ଦୁଇ ପ୍ରାଣୀ ଆରାମରେ ଚଲି ହସ ଖୁସିରେ ଚଲି ଯାଉ। ହସ ଖୁସିରେ ଚଲି ଯାଉ। ବୋଇଲେ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ମାନେ ଆର୍ I ଥିଲେ? ହଁ ଆଜ୍ଞା। ଆଜ୍ଞା। ତ ଆଜ୍ଞା, ଆମେ ଜାଣିବାର ଲାଗି ଚାହିଁମୁ, ଆପଣ ସରକାରୀ କର୍ମକ୍ଷେତ୍ର ଭିତରେ ଆପଣଙ୍କର ଯେନ୍ କାଗଜ କଲମ ଟିକେ ଚଲିଛି, ଯେନ୍ଟା ଆମେ ଶୁଣିଛୁ ଆପଣ ଯେନ୍ଟା ଗୋଟେ ଦେଖି ଦେସନ୍, ସେ ଉପରେ କିଛି ରଚନା କରିଦେସନ୍। ତ ଇ ଇଚ୍ଛାଟା ମୂଳରୁ ଥିଲା କି ଏଥିପ୍ରତି କିଏ ଆପଣଙ୍କୁ ଆଗ୍ରହ କରାଲା? ନାଇଁ ଆଜ୍ଞା, ଏଇଟା ତାର ମନକେ ମନ ଗୋଟେ ମନରୁ ମାନେ ସୃଷ୍ଟି ହେସି କୌଣସି ଜିନିଷଟେ ଦେଖିଲେ। ତ ସେଇ ହିସାବେ ଗୋଟେ ବାହାରି ଆସୁଛି ଭଗବାନଙ୍କର କୃପାରୁ। ମୁଁ ଏତେ କେହି ତାନେ ନାଇଁ କହି ଯେ ଏଇ ଜିନିଷଟା କର। ଆଉ ମୋ କଥା ଶୁଣିଲା ପରେ ଅନେକ ଲୋକ କହେସନ୍, ଆପଣ ଏଇଟା ଉପରେ ଲେଖା ଲୁଖିଟେ କରୁନ୍। କିନ୍ତୁ ମୁଁ ଲେଖା ଲୁଖି ନାଇଁ କରେ ଆଜ୍ଞା। ଥରେ କାଣା ହେଲା ଯେ ଗୋଟେ ଜାଗାରେ ପ୍ରହରୀ ହେଉଥିଲା। ଗାଁ ନାଁ ହେଉଛି କପାସିରା। ଏଇଟା ଭାଟଭାଲି ସାର୍କିଟ୍ରେ ମୁଁ ସେତେବେଳେ ଥିଲି। ତ ଜଣେ ମୋତେ ହଠାତ୍ ପଚାରିଲେ, ପଟେଲ ବାବୁ, ଏଇ ସବୁ କାଣା ଦେଖିଲେ? ମୁଁ କହିଲି, ଆଜ୍ଞା, ଦେଖି ଆସିଛୁ ହରି ଲୀଲା, କପାସିରାର ସବୁ ପିଲା ସବେ ହେଉଛନ୍ ଇଥି ତାହିଁ ପିନ୍ଧି କରି ଡଉଲି ଢିଲା। ଇ ଆଡ଼ମ୍ବର ଥାଟ୍ କହେମା କେତେ, ଆର୍ ଲୋକ ଦେଖୁଛନ୍ ଯାହାକେ ଯେତେ। ଚାରିଆଡ଼େ ମଙ୍ଗଲଖାନି, କଲର ଭିତରୁ ବାହାରେ ପାନି, ବାପରେ ଏନ୍ତା କଥା ଆମେ ନେଇ ଜାନି। ଯେନ୍ତା ବାଜଲା ଦିନର 2, ଗିନି ମୁର୍ଦୁଙ୍ଗ ଦେଲେ ଥୁଇ। ଆସିଲେ ସଭେ ବସିଲେ ଠାନେ, ଖାଇଲେ ଭୋଗ ହର୍ଷ ମନେ। ଖାଇଲେ ଭୋଗ ହେଲେ ଖୁସି, ଶୁଇ ଶୁଇଲା ଘରକେ ଗଲେ ପଶି, କବାଟ ଦେଲେ କରି ଆଁଟେ, ଶୁଇ ପଡ଼ିଲେ ପଟା ଖଟେ। ହଁ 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 ବେଲେ ଏଇଟା ଆପଣ ବିଶ୍ରାମ ଦେ ଗଲେ ଆଜ୍ଞା ନା ସରିଗଲା। ବେଲେ ଏଇଟା ଆପଣ କେନ୍ ଗାଁ କହିଲେ? କପାସି। କପାସିରାକେ ପ୍ରହରୀ ଦେଖି ଯାଇଥିଲେ? ଆଜ୍ଞା। ଆର୍ ସେନର ଗୋଟେ ବିଷୟବସ୍ତୁ ଦୃଶ୍ୟଟେ ଏଇଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଆମେ ଆଗକେ ଆପଣଙ୍କ ଠାରୁ ବହୁତ ଜିନିଷ ଆଶା କରିଛୁ। ତ ଆମେ ଯେହେତୁ ଲାଲା ଡୁଙ୍ଗରିକି ଆସିଛୁ, ତ ଯାହା ବି ହଉ ପଟେଲ ଆଜ୍ଞା, ଆପଣ ତାମାନେ ବିଭିନ୍ନ ପ୍ରକାର ରଚନା କରିଛନ୍, ମାନେ ଯେନ୍ଟାକି ଦେଖିଲେ ଆପଣଙ୍କୁ ଗୋଟେ ଲାଗି ଯାଏସି ଏଇଟା ଲେଖବାର କଥା, ଲେଖି ଦେସନ୍। ତ ଆମେ ଲାଲା ଡୁଙ୍ଗରିକି ବି ଆସନା, ବହୁତ ବଢ଼ିଆ ଲାଗଲା। ବର୍ତ୍ତମାନ ସବୁଆଡ଼େ ଗଛ ଗୋଟେ ଭରା, ଭଲ ଲାଗୁଛି। ଏଇଟା ଗୋଟେ ଆଉ ପ୍ରାକୃତିକ ଚାଷବାସର ପରିବେଶ ଆଜ୍ଞା, ପ୍ରାକୃତିକ ସୁନ୍ଦର ପରିବେଶ। ଦିଶବା। ଚାଷବାସ ଟାଇମ୍ ବର୍ଷା। ତ ଆଜ୍ଞା, ଆମେ ଦର୍ଶକ ଦରବାରକେ ଜଣାବାର ଲାଗି ଚାହିଁମୁ, ଆପଣ ତ ବିଭିନ୍ନ ପ୍ରକାର ଲେଖୁଛନ୍, ତ ଏଇ ଚାଷବାସ ଉପରେ, ଚାଷୀମାନଙ୍କର ଉପରେ କାଣା କିଛି ଲେଖିଛନ୍? ହଁ, ହେଟା ଲେଖବାର ନାଇଁ ପଡ଼େ ଆଜ୍ଞା, ଦେଖିଲେ ଗୋଟେ ହେଇଯାଏସି। ହଁ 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 ଦେଖୁନ୍, ତାର ଆଗରୁ ପ୍ରତ୍ୟେକ ଚାଷୀ ଘରେ ହଲ ବଲଦ ଗାଏ ଦାମୁର ଦୁଇ ପଟ ଥିଲେ, ଶଗଡ଼ ନଙ୍ଗଲଟେ ଥିଲା। କିନ୍ତୁ ବର୍ତ୍ତମାନ ସେ ସବୁ ଧୀରେ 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 ଶୂନ୍ୟ ହେଇଗଲା। ଲୁପ୍ତ ପ୍ରାୟ, ହଁ। ନାଇନ ଆରୁ ନଙ୍ଗଲ ହଲ, ଯାହିଁ ଦେଖ ଟ୍ରାକ୍ଟର କଲ। ନାଇଁ ମାନେ ସେ ବାହାଲ ମାଲ ଆର୍ ଜୁତି ଦଉଛେ ଫାଲ ଫାଲ। ଲାଗଲା ଦେଖ ପଲ୍ହା ରୁଆ, ଛୁଆ ପିଲା ନୁ ବୁଚକା ବୁହା, ମୁଡ଼ ଗାଜି କରି ଦଉଛନ୍ କୁଚି, ଆର୍ କଡ଼ା ଦାମେ ନଉଛନ୍ ଭୂତି। ଯେତେବେଲେ ଭୂତିଆର ମାନେ ଜମିକେ ଦେଖି ଦଉଛନ୍ ଆଜ୍ଞା, 10ଟା ଲୋକ ଯାଇଥିବେ ହେଲେ ବୋଲବେ, ବାବୁ, ଏଇଟା 30ଟା ଲୋକର ନି ହେଲେ ଆମେ ନେରୁ। ସେତେବେଲେ ଚାଷୀ ଆର୍ କିଂ କର୍ତ୍ତବ୍ୟ ବିମୂଢ଼, କାଁ କରବା? ସେ ସେ 10 ଜାଗାରେ 30 ଦେଇକରି ସେ ପଲ୍ହା ଟିକେ ରହୁଛି। ଆଜ୍ଞା ଆଜ୍ଞା ଚାଷୀର ଇ ଦୁଃଖ। ହଉଛେ। ଇଛନ୍ ତ ବର୍ଷାର ଅଭାବ ଦେଖୁଛନ୍ ଚାରିଆଡ଼େ। କେନ୍ ଆଡ଼େ ଧୋଇ ହଉଛେ, କେନ୍ ଆଡ଼େ ପୁଡ଼ି ଯାଉଛେ, କେନ୍ ଆଡ଼େ ମରି ଯାଉଛେ। ତ ପାଣି ପାଗର ବି ଠିକ୍ ଠିକାଣା ନାଇଁନ। ସେଥିର୍ଲାଗି ଚାଷୀ ଇଛନ୍ ଯେନ୍ ଦୁଃଖ ଭୋଗୁଛେ। ଭଗବାନ ଏ ସବୁ ନେଇ କରିକିରି ସମସ୍ତଙ୍କୁ ଭଲ ଭାବେ ରହତେ, ଭଲ ବର୍ଷାଟେ ହେତା ବୋଇଲେ ଆମେ ଖୁସି ବାସିରେ ରହେତୁ ବୋଲିକିରି ଏଇଟା ମୋର ଚିନ୍ତାଧାରା। ଠିକ ଠିକ, ବଢ଼ିଆ ଚିନ୍ତାଧାରା ଆଜ୍ଞା। ମାନେ ଇନ୍ଦ୍ର ରଜା, ହଁ, ଇନ୍ଦ୍ରଙ୍କର କରୁଣା ଟିକେ ହେଲେ ଭଲ ହେତା ବୋଲି ମୁଇଁ ଭାବୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଇଁ ଦର୍ଶକ ଦରବାରକେ ଜଣାବାର ଲାଗି ଚାହିଁବି, ଆପଣ ଚାଷର ବି କହିଲେ, ସେ ପ୍ରହରୀ ଭଗବାନଙ୍କର ଜାଗାକେ ସେଟା ବି କହିଲେ। ଆଜ୍ଞା। ଆପଣ ରାଜନୀତିକେ ପସନ୍ଦ କରସନ୍ ଆଜ୍ଞା? ରାଜନୀତି ନାଇଁ ଆଜ୍ଞା, ରାଜନୀତିକେ ମୁଁ ପସନ୍ଦ ନାଇଁ କରେ, କିନ୍ତୁ ବର୍ତ୍ତମାନ ସମାଜରେ ଯାହା ହଉଛେ ଇଟା ଦେଖିକରି ମୋର ମନେ ଆପେ ଆପେ ସେ ସବୁ ଗୁଡ଼ାକ ବାହାରି ଯାଏସି। ତ ଆମର ଏଇ ମନ୍ତ୍ରୀ ଏମଏଲଏ ଆମଲା ମାନଙ୍କର ବି କିଛି ଲେଖିଛନ୍? ହଁ, ହେଟା ବି ବାହାରିବା ଆଜ୍ଞା, କହିଲେ କହନ୍ ଟିକେ। ଆଚ୍ଛା, ଥରେ କାଣା ହେଇଛେ ଆଜ୍ଞା, 1 ତାରିଖ 95 ଆସ ଗଞ୍ଜେଇ ପିଇମା ସବେ, ଆସିଲେ ସବେ ବସିଲେ ଠାନେ, ପିଇଲେ ଗଞ୍ଜେଇ ହର୍ଷ ମନେ, ପିଇଲେ ଗଞ୍ଜେଇ ହେଲେ ବାହାର। ଏଇଟା ସନ୍ଧ୍ୟା ଟାଇମ୍ର କଥା। ଦେଖିଦେଲେ ଚାରିଆଡ଼େ ଅନ୍ଧାର, ଅନ୍ଧାର ହେଲେ ଜଲସି ଲାଇଟ୍ ଚାରିଆଡ଼େ ଦେଖ ଲାଗିছে ଫାଇଟ୍। ସବେ ହେଉଛନ୍ ଖିଚା ଟନା, କହ ତ ଭୋଟ କାହାକେ ଦେମା? ନେତାମାନେ କହୁଛନ୍ ବାବୁରେ ଥରେ ଦେଇ ଦେଖ ଭୋଟ, ତାପରେ ଦେଖବ ଆମର ଚୋଟ, ଯାହା କହୁଛ ତାହା କର୍ମୁ, ଭୋଟ ପାଇଗଲେ ତୁମର ଧର୍ମୁ। ସରଲା ଭୋଟ ମେଟଲା ଗୋଲ, ଭୁଜି କରୁଛନ୍ ମାଂସ ଝୋଲ କିଏ? ସରଲା ଭୋଟ ମେଟଲା ଗୋଲ, ଭୁଜି କରୁଛନ୍ ମାଂସ ଝୋଲ କିଏ? ଜିତଲା ଲୋକ ମାରଲେ ତାଲି, ଭୁବନେଶ୍ୱରକେ ଗଲେ ଚାଲି। କାହିଁକି ଲାଗି ଆଜ୍ଞା ଜାଣିଛନ୍? କରବେ ସଭା ହେବେ ରଜା, ଆର୍ ଏଇ ଦୁର୍ନୀତି ସବୁ କରବେ ପଦା, କିନ୍ତୁ ଯେତେ କହୁଥିସନ୍ ଦଦା ଦଦା, ଦୋଷ କଲେ ବି ନି ମିଲେ ସଜାରେ ରଜା, ମନକେ ବୁଝା ବଏଲା। ତ ଆଜିକାଲି ରାଜନୀତି ଇ ଟାଇପ୍ର ଆଜ୍ଞା। ସେଥିର୍ଲାଗି ମୋର୍ ମନେ ଗୋଟେ ଭାବଲି, ଦିନେ ଗୋଟେ ଅଫିସରେ କାମ ଥାଏ ମୋର୍, ଦେଖଲି ଯେ ସେନର ପରିବେଶ ଗୋଟେ ଅଜବ ଟାଇପ୍ର ଲାଗଲା ମୋତେ। କାଣା ଲାଗଲା ଯେ ସେମାନେ ନିୟମ ଉପରେ ଗଲେ ଆଜ୍ଞା ଦୌଡ଼େଇ ଦୌଡ଼େଇ କଥା କରିଦେଉଛନ୍। ତ ମୁଇଁ ଭାବଲି ଦେଉଥିଲେ ଚାହା ପାନ, ରେକର୍ଡ଼ ପତର ଜଲ୍ଦି ଆଣ, ଦେଖିଦେବେ ସବୁ ଠିକ୍, ମାରିଦେବେ ଲାଲ ଟିକ୍, ଦେଉଥିଲେ ପଇସା ଭେଦା, ଅଧା ଧୁରୁ ତାକେ କହିବେ ଦଦା, ଦେଉଥିଲେ ଚନ୍ଦା ପଇସା, ଅଧା ଧୁରୁ ତାକ କହ ମହୁସା, ଯଦି ସବୁ କରିଦେବେ ନାସ୍ତି, ବିନା ଦୋଷେ ତାକେ ଦେବେ ଶାସ୍ତି। ସେଥିର୍ଲାଗି ଆଜ୍ଞା ଆଜିକାଲି ଯେନ୍କେ ବି ଯାଉ 2 ପଇସା ଖର୍ଚ୍ଚା କଲେ ସାଙ୍ଗେ ସାଙ୍ଗେ 15 ଦିନର କାମ ଦିନେ ଦି କରିକିରି ଆପଣ ଧରିକରି ଆସିବେ, ଆର୍ 5 ଥର ଦୌଡ଼ିବାର ନି ପଡ଼ବା। ଇଟା ହଉଛେ ଆଜିକାଲି ରାଜନୀତି। ବୋଇଲେ କାଣା କି ଆପଣ ଭରସା କରବେ? ମାନେ ଆପଣଙ୍କର କାଗଜ କଲମ କହୁଛେ ଆଜିକାଲି ଲାଞ୍ଚୁଆ ଯୁଗ। ହଁ, ଯାହା ହିଁ ଯାଉନ ଆଜ୍ଞା। ଠିକ କଥା, ମାନେ ଯଦି କିଛି 2 ପଇସା ଦେଇଦେନା ମାନେ ଫାଇଲଟା ଆଗ ଫାଡ଼ି ଦେବେ, ତଲର ଫାଇଲ ଉପରକେ। ତ ଆଜ୍ଞା ବହୁତ ବଢ଼ିଆ ଲାଗଲା ଆପଣ ସାଙ୍ଗେ ଭେଟିକରି। ସରକାରକେ ବି କହୁଛନ୍, ଭଗବାନର ଉପରେ ବି ଯାଉଛନ୍, ଗଛକୁଟକେ ନେଇକିରି ବି କହିଲେ ଚାଷ। ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କ ସାଙ୍ଗେ ଭେଟିକରି। ଆପଣ ବିଭିନ୍ନ ପ୍ରକାର ବିଷୟ ବସ୍ତୁକେ ନେଇକିରି ଲେଖି ଦଉଛନ୍। ତ ଆମେ ଦର୍ଶକ ଦରବାରକେ ମୁଇଁ ଜଣାବାର ଲାଗି ଚାହିଁବି ଆଜ୍ଞା, ଆପଣଙ୍କର ପରିଚୟଟା କବିତା ମାଧ୍ୟମରେ ଟିକେ ଦଉନ୍। ଆପଣଙ୍କର ଗାଁ ନାଁ ଏ ସବୁ ଜିନିଷ ପରିଚୟ, ବ୍ୟକ୍ତିଗତ ପରିଚୟ କବିତା ମାଧ୍ୟମରେ ଟିକେ ଦର୍ଶକ ଦରବାରକେ ଟିକେ। ହଁ ଆଜ୍ଞା, ଆପଣ କବିତା ମାଧ୍ୟମରେ ମୋର ପରିଚୟ ଯେନ୍ ପଚରଉଛନ୍ ସେଇ ହିସାବରେ ମୁଁ କହୁଛେ ଆଜ୍ଞା, ଯାହା ଜାଣିଛେ ଭଗବାନଙ୍କର କୃପାରୁ। ଆଜ୍ଞା। ନାଁଟା ମୋର ବିଶ୍ୱାମିତର, ଗଁଲି ଗାଁନେ କରିଛେ ଘର, ବଲାଙ୍ଗୀର ଜିଲ୍ଲା ସଦର ଥାନା, ଚନ୍ଦନଭାଟିର ପାସ୍କେ ଅନା, ତାର ପାଖେ ଅଛେ ମିର୍ଧାପାଲି, ତାହା ଜାନିକରି ଲାଗବୁ ଗାଲି, ମୋର୍ ସଙ୍ଗାତ ଦଦାର ଶାଲି, ଚାଖି ଚାହାନି ହେଲା କେତେ, କଥା କେତେ ପଦ କହେଲା ମତେ। କାଁ ବଏଲା ଜାଣିଛନ୍ ଆଜ୍ଞା? ଆରେ କର୍ମି କର୍ମି ବୋଲବୁ ନାଇଁ, କରିଦେବୁ କେହି ଜାନବେ ନାଇଁ, ରାବଣ ରଜା ମଲା ବେଲେ ରାମେ କହେଲା, ଶୁଣଲୁ ପିଲା ବଏଲା ମତେ। ମୁଇଁ ତାର କଥାରୁ ଯାହା ଅନୁମାନ କଲି ଆଜ୍ଞା, କର୍ମି କର୍ମି ବେଲେ କିଛି ନି ଭାବେ, ଯାହା କରବାର ଥିବା କରିଦେବେ। ଇଟା ହଉଛେ ଆମର୍ ରାଜନୀତିର ବି ଗୁଟେ ଶିକ୍ଷଣୀୟ ଜିନିଷଟେ ଆଜ୍ଞା। ଇଟା ମୁଇଁ ଜାନିଛେ ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ଗୋଟେ କଥା ଅଛି ଯେ ବନାଲେ ଦାଢ଼ି ହେସି ଚିକନ୍, ମେଛା କରବ ବଡ଼ା ଯତନ, ପାଇଲେ ଅର୍ଡ଼ର କାମକେ ଉର୍, ତୋଡ଼ ମାଇଲେ ମେଛା ମୁର୍। ମୋର୍ ଜୀବନରେ ଆଜ୍ଞା ମୁଇଁ କେବେ ଘରେ ନି ଥାଇ, ବାହାରେ ସବୁବେଲେ ମୁଁ ବୁଲିଛେ, କରୁଛେ ଚାକିରି, ଛାଡ଼ିଛେ ଘର, ମୋର୍ ତ ନେଇ ଥାଇ କାହାକେ ଡର, ମା ସମଲେଇ ଦୟାର ବୋଲେ, ଆର୍ ବୁଲିଛେ ବାହାରେ ସବୁବେଲେ। ଇଟା ହଉଛେ ମୋର୍ ଚାକିରି ଜୀବନ ଆଜ୍ଞା। ରେଭିନ୍ୟୁ ଡିପାର୍ଟମେଣ୍ଟର କଥା ତ ଜାଣୁଛନ୍ ଆପଣ, ଖେତେ ଉଡ଼ାସୁଁ ଲାଲ ବାନା, ଗନି ନେସୁଁ ମାଲଖାନା, ଯେ କରସି ଉନି ତୁନି, ଆମେ କହେସୁଁ କିଛି ନି ଜାନି, ତହସିଲଦାର ଥାନା ବାବୁ ତାହାକେ ଟିକେ ଡକେଇ ଆନୁ, ସେ ଦେଲେ ଧଡ଼ଧଡ଼ି ଆର୍ ବାକିଦାର ଗନସି ଖଡ଼ଖଡ଼ି, ସେଥିର୍ଲାଗି ଆମେ ଆଜ୍ଞା ଆଗ୍କେ ବି ଦେଖ୍ସୁଁ ଆର୍ ପଛକେ ବି ଦେଖ୍ସୁଁ ଆର୍ କେନ୍ତା କରି କାମଟା ହାସଲ ହେବା ଯେ ସେ ଚିନ୍ତା କରି କରି ସେ ଫର୍ମୁଲା ପୁଟଅପ୍ କରସୁଁ। ବହୁତ ବଢ଼ିଆ। ଆମେ ଗୋଟେ ସାଧାରଣ ମଣିଷ ଜୀବନଟେ ପାଇଛୁ, ଜୀବନ ସ୍ଥାୟୀ ନୁହେଁ, 2 ଦିନିଆ ଜୀବନ ବୋଲି ସମସ୍ତେ କହେସନ୍। ତ ଲୋକ ଆଜି ଦୁନିଆରେ ସବୁବେଳେ ପଇସାର ପଛେ ଦୌଡ଼ୁଛନ୍। ସେମାନେ ଏଇଟା ଜାଣବାର କଥା ଯେ ଏ ଶରୀର ଏକ କାଠ, ଜୀବନ ଅଟଇ ନିଆଁ, ଲାଗିଲେ ମନରେ ଦୁଃଖ, ବାହାରେ ତହିଁରୁ ଧୂଆଁ। ଯେ କାଲେ ଲିଭିବ ନିଆଁ ସେ କାଲେ ଜଲିବ କାଠ, ଯେ କାଲେ ଲିଭିବ କାଠ ସେ କାଲେ ସରିବ ହାଟ। କାରଣ ଭଗବାନ ଏତେ ବଡ଼ ସୃଷ୍ଟି କରିଛନ୍, ଶହ ଶହ ନୁହେଁ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଜୀବ ମଣିଷ ଜୀବ ସୃଷ୍ଟି ହେଇଛନ୍, କିନ୍ତୁ କେହି କାହାର ସାଙ୍ଗେ ନାଇଁ ମିଶନ୍ ଆଜ୍ଞା। କିଏ ଡେଙ୍ଗ ଥିବା ତ କିଏ ବାଙ୍ଗରା ଥିବା, କିଏ ମୋଟା ଥିବା ତ କିଏ ପତଳା ଥିବା, କାହାରିର ମୁହଁ କାହାର ସାଙ୍ଗେ ନାଇଁ ମିଶେ ଆଜ୍ଞା। ବିଚିତ୍ର ଦୁନିଆ ଏ ଭଗବାନଙ୍କର ମାନେ ଗଠନ ଶୈଳୀରେ। ତ ସେ ହିସାବରେ ଆମେ ସାଧାରଣ ମଣିଷଟେ 2 ଦିନିଆ ଜୀବନ ନେଇକରି ମାନେ ଅନେକ ଗୁଡ଼ିଏ ଖରାପ କାମ କରିଛୁ, କିଛି ଗୋଟେ ଭଲ୍ କାମ କରବାର କଥା। ଇ ଶରୀରକେ ସ୍ଥାୟୀ ବୋଲି କରି ଭାବବାର କଥା, ଗୋଟେ ଅସ୍ଥାୟୀ ଜିନିଷଟେ ଏଇଟା। ସେଥିର୍ଲାଗି କହିଛେ ଆଜ୍ଞା, ଉଡ଼ବା ଚେରେ ବସବା ଡାଲେ, ଗାଡ଼ିକେ ନେବ କଲେ କଲେ, ପଡ଼ଲେ ଖାଲେ ପଡ଼ବ ହିଟି, ଲୁଖର ଭିଡ଼େ ନେଇ ପାର ଉଠି, ଗାଡ଼ି କଲାନ ଖଡ଼ ଖଡ଼, ଗାଡ଼ିର ଭିତରେ ଲୁହାର ରଡ଼, ଧରିଥ ଆଣ୍ଟେ ନାଇଁ ତ ଛିତ୍ରି ପଡ଼ବ ଭଟେ ବଇଲା। ତ ଏଇ ଜୀବନର କାଣା ଅଛେ ଆଜ୍ଞା? ଜୀବନ ବୋଲେ ଯେନ୍ଟା କହୁଛୁ ଆମେ, ପବନ ଟିକେ ଯାଉଛେ ଆସୁଛେ, ଏଇଟା ହିଁ ଜୀବନ। ପବନ ବନ୍ଦ ହେଇଗଲା, ଜୀବନ ସରିଗଲା। ଯେନ୍ତା ଗୋଟେ ମାଛ ପାଣି ଭିତରେ ଅଛେ, ତାର ଚାରିଆଡ଼େ ପାଣି ଘେଳିଛେ, କିନ୍ତୁ ମାଛ ନେଇ ଜାଣବାର ଯେ ମୋର୍ ଚାରିଆଡ଼େ ପାଣି ଅଛେ ଆର୍ ମୁଇଁ ପାଣି ଭିତରେ ଅଛେ। ସେନ୍ତା ମଣିଷ ବି ନେଇ ଜାଣିପାରବାର ଯେ ତାର ଚାରିଆଡ଼େ ପବନ ତାହାକେ ଢାଙ୍କି କରି ରଖିଛେ। ଯଦି ଟିକେ ପବନ ଖାଲି ହେଇଗଲା ଆଜ୍ଞା, ସେ ତାର ଜୀବନ ଶେଷ। ଇଟା ହିଁ ମଣିଷ ଜୀବନ ଆଜ୍ଞା। ସେଥିର୍ଲାଗି ତ୍ୟାଗଟା ହଉଛେ ମଣିଷର ସବୁଥିରୁ ବଡ଼ ଜିନିଷ। ତ୍ୟାଗ ହିଁ ହଉଛେ ଶାନ୍ତି, କାମନା ହଉଛେ ଦୁଃଖ। ଏଇଟା ଆମର ବୁଦ୍ଧଦେବ ବି କହିକରି ଯାଇଛନ୍। ତେଣୁ ଶିକ୍ଷିତ ସମାଜକେ ମୁଁ ଏତିକି କହେମି ଯେ ଏନ୍ତା କିଛି ଆମେ ଯେକୌଣସି ଜିନିଷଟେ କଲା ବେଲେ ନିଜକେ ଅନ୍ୟ ସାଙ୍ଗେ ତୁଳନା କରି କରି ଯଦି କିଛି କର୍ମା, ତାହେଲେ ଆମର ନିଶ୍ଚିତ ଭାବରେ ଉପକାର ହେବା। ଆର୍ କାଣା କହିମି ଆଜ୍ଞା, ମୁଁ ଏଇ ଯାହା ଜାଣିଥିଲି ଆପଣଙ୍କୁ କହିଲି। ବହୁତ ବଢ଼ିଆ। ଯାହା ବି ହଉ ଆଜ୍ଞା, ଆପଣଙ୍କୁ ଆମର ଟିମ୍ ମିଡ଼ିଆ ଟିମ୍ ଭେଟିକିରି ବହୁତ ଖୁସି ଲାଗିଲା। ଆମେ ବି କିଛି ଆପଣଙ୍କର ଭିତର ଗୁମର କଥା କିଛି ଜାଣିପାରିଲୁ, ଆପଣଙ୍କର ମନ ଭିତରେ ଯେନ୍ ଅଛେ ଆପଣଙ୍କର ଚିନ୍ତାଧାରା ବିଷୟରେ ଜାଣିପାରିଲୁ, ଦର୍ଶକ ଦରବାରକେ ବି ଜଣାଲୁ, ଆଉ ବହୁତ ଖୁସି ଲାଗିଲା। ସମୟ ସକାଳ ପଡ଼ିଲେ ଫେର ଥରେ ବିଦାୟ ନେଉଛୁ। ନମସ୍କାର। ତ ଆଜି ଆମେ ଭେଟିଥିନା ଏନ୍ତା ଜଣେ ପ୍ରତିଭା ବିଶ୍ୱାମିତ୍ର ପଟେଲ ଆଜ୍ଞାଙ୍କୁ। ଆମେ ଆସି ଆଜିକରି ପବିତ୍ର ପୀଠ ଲାଲାଡୁଙ୍ଗରି ଠାନେ ଭେଟ ପଡ଼ିଥିନୁ। ବହୁତ ସୁନ୍ଦର ଲାଗଲା ତାଙ୍କର ବିଷୟରେ ଆମେ ଜାଣିନା। ଆଉ ମୁଇଁ ଆଶା କରୁଛେଁ ଇ ଏପିସୋଡ଼ଟା ବି ଆପଣମାନଙ୍କୁ ଭଲ ଲାଗ୍ବା, ନୂଆ ଲାଗ୍ବା, ସ୍ୱାଦ ଲାଗ୍ବା। ଆଉ କେନ୍ତା ଲାଗଲା ଆପଣ ଆମକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରବାରଟା ନାଇଁ ଭୁଲବେ। ପୁଣି ଥରେ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଅତିଥି ସାଙ୍ଗେ ମୁଇଁ ଭେଟ ପକାମି। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।